ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଶ୍ୱର ବିଭିନ୍ନ ଧର୍ମ ଓ ପନ୍ଥରେ ଈଶ୍ୱରଙ୍କୁ ପରମ ପିତା ବା ପୁରୁଷ ଭାବରେ ବିଶ୍ୱାସ ଓ ପୂଜନ କରାଯାଏ। ତେବେ ସନାତନ ହିନ୍ଦୁ ଧର୍ମରେ ପରମ ଶକ୍ତି ବା ପରାଶକ୍ତି ଭାବେ ଦେବୀଙ୍କୁ ସ୍ତ୍ରୀ ରୂପରେ ଉପାସନା କରାଯାଏ। ଦେବୀ ସକଳ ଶକ୍ତିର ପ୍ରତୀକ ଏବଂ କଲ୍ୟାଣକାରିଣୀ, ସୃଷ୍ଟି ସମ୍ଭବା ମାତୃ ରୂପରେ ପୂଜିତା। ଆମ ଦେଶରେ ଶକ୍ତି ଉପାସନା ବୈଦିକ କାଳରୁ ପ୍ରଚଳିତ। ଋଗ୍ବେଦର ଗୋଟିଏ ସମ୍ପୂର୍ଣ୍ଣ ଅଧ୍ୟାୟ ଏହି ବିଷୟରେ ବର୍ଣ୍ଣନା କରେ। ଋଗ୍ବେଦର ଦେବୀ ସୂକ୍ତ ଓ ଉଷା ସୂକ୍ତ ଏବଂ ସାମବେଦର ରାତ୍ରି ସୂକ୍ତରେ ଦେବୀ ପୂଜନର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ମାର୍କଣ୍ଡେୟ ପୁରାଣରେ ସ୍ୱୟଂ ବ୍ରହ୍ମା ଦେବୀଙ୍କ ନବରୂପ ବିଷୟରେ ସୂଚାଇଛନ୍ତି। ସେଗୁଡ଼ିକ ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଶିବପୁରାଣ ଅନ୍ତର୍ଗତ ରୁଦ୍ର ସଂହିତାର ପଞ୍ଚମ ଅଧ୍ୟାୟରେ ମଧ୍ୟ ଦେବୀ ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପ ବିଷୟରେ ଉଲ୍ଲେଖ ରହିଛି। ଦୁର୍ଗା ସପ୍ତଶତୀରେ ବର୍ଣ୍ଣନା କରାଯାଇଛି, ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମମ୍, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ ଉକ୍ତାନ୍ତେ ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଦେବୀଙ୍କର ପ୍ରତ୍ୟେକ ରୂପଙ୍କର ଭିନ୍ନ ଭିନ୍ନ ଆୟୁଧ, ବାହନ, ମନ୍ତ୍ର ତଥା ନିର୍ଦ୍ଦିଷ୍ଟ ଗ୍ରହ ଉପରେ ପ୍ରଭାବ ରହିଛି। ଦିନ ଅନୁଯାୟୀ ଭିନ୍ନ ଭିନ୍ନ ଶସ୍ୟ ଦେବୀଙ୍କୁ ଲାଗି ହୁଏ। ସେହି ନବରୂପ ଏବଂ ତାଙ୍କର ବିଭିନ୍ନ ମାହାତ୍ମ୍ୟ ବିଷୟରେ ଏଠାରେ ଆଲୋଚନା କରିବା। ଅଷ୍ଟମ ଦିନ ଅଷ୍ଟମ ରୂପ। ବର୍ଣ୍ଣିତ ଅଛି ଯେ 16 ବର୍ଷ ବୟସ ବେଳକୁ ପ୍ରତିକୂଳ ପରିବେଶରେ କଠୋର ତପସ୍ୟା କରି ଦେବୀଙ୍କ ରଙ୍ଗ ମଳିନ ପଡ଼ିଯାଇଥିଲା। ପ୍ରସନ୍ନ ହେବା ପରେ ମହାଦେବ ଗଙ୍ଗାଜଳ ଢାଳି ତାଙ୍କୁ ପରିଷ୍କୃତ କରିବାରେ ଅତ୍ୟନ୍ତ ଶୁଭ୍ର କାନ୍ତି ଓ ସୌନ୍ଦର୍ଯ୍ୟମୟୀ ରୂପ ଆବିର୍ଭୂତ ହୋଇଥିଲେ। ମାଙ୍କର ଏହି ରୂପ ସଂସାରର ସବୁଠୁ ଅଧିକ ଗୌରବର୍ଣ୍ଣା ହୋଇଥିବାରୁ ତାଙ୍କୁ ମହାଗୌରୀ କୁହାଗଲା। ଅଷ୍ଟମ ଦିନ ମା ମହାଗୌରୀଙ୍କ ଆରାଧନା କରାଯାଏ। ସେ ରାହୁ ଗ୍ରହକୁ ନିୟନ୍ତ୍ରଣ କରନ୍ତି। ଶୈଳପୁତ୍ରୀଙ୍କ ଭଳି ମହାଗୌରୀ ମଧ୍ୟ ବୃଷାରୂଢ଼ା। ଦେବୀ ଚତୁର୍ଭୁଜା। ଦକ୍ଷିଣ ଦୁଇ ହସ୍ତରୁ ଗୋଟିକରେ ତ୍ରିଶୂଳ ଓ ଅନ୍ୟଟିରେ ଅଭୟ ମୁଦ୍ରା ଶୋଭା ପାଏ। ବାମପଟ ଏକ ହସ୍ତ ଡମ୍ବରୁ ଧାରଣ କରନ୍ତି ଓ ଅନ୍ୟଟି ବରଦ ମୁଦ୍ରାରେ ଥାଏ। ଅତ୍ୟନ୍ତ ଗୌରବର୍ଣ୍ଣ ଲାଗି ତାଙ୍କୁ ଶଙ୍ଖ, ଚନ୍ଦ୍ର ଓ କୁନ୍ଦ ପୁଷ୍ପ ସହିତ ତୁଳନା କରାଯାଏ। ଦେବୀ ଶ୍ୱେତବସ୍ତ୍ର ପରିହିତା, ତେଣୁ ତାଙ୍କୁ ଶ୍ୱେତାମ୍ବରଧରା ମଧ୍ୟ କୁହାଯାଏ। ମା ଶାନ୍ତି ଓ ସୌହାର୍ଦ୍ଦ୍ୟ ପ୍ରଦାନ କରନ୍ତି। ନବରୂପଙ୍କ ସହିତ ନଅଟି ଜଡ଼ିବୁଟି ଓ ବ୍ରତ ସମୟରେ ବିଶେଷ ସାମଗ୍ରୀ ମାନଙ୍କର ସମ୍ବନ୍ଧ ରହିଛି। ସେଗୁଡ଼ିକୁ ନବରାତ୍ରି ବ୍ରତ ପାଳନରେ ପ୍ରୟୋଗ କରାଯାଏ। ମା ମହାଗୌରୀଙ୍କୁ ଶାଗୁଦାନା ଅର୍ପଣ କରାଯାଏ। ଦେବୀଙ୍କ ଆବାହନ ଓ ପୂଜନ ପାଇଁ ମନ୍ତ୍ର ହେଉଛି ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚି ମହାଗୌରୀ ଶୁଭଂ ଦଦ୍ୟାତ୍ ମହାଦେବ ପ୍ରମୋଦଦା।